ଆଜିର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ଏକଦମ ସିଧା ପ୍ରସଙ୍ଗକୁ ଆସିବା। ଆମ ଚାରିପାଖରେ ଥିବା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଗ୍ୟାସ୍ ବା ବାଷ୍ପ କିପରି ଏକାଠି ମିଶି ତରଳ ଜଳରେ ପରିଣତ ହୁଅନ୍ତି, ତାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଆଜି ଆମେ ଏହାର ବୃହତ୍ ଗୁଣଧର୍ମରୁ ଆରମ୍ଭ କରି ଅତି ସୂକ୍ଷ୍ମ ନାନୋସ୍କେଲ୍ ପର୍ଯ୍ୟବେକ୍ଷଣ ପର୍ଯ୍ୟନ୍ତ ଏକ ରୋମାଞ୍ଚକର ଯାତ୍ରା କରିବା। ପ୍ରକୃତିର ଏହି ଅଦ୍ଭୁତ ରାସାୟନିକ ମିଳନ ପ୍ରକୃତିରେ କିପରି ସମ୍ଭବ ହୁଏ, ତାହା ଭଲ ଭାବରେ ବୁଝିବା। ଆମର ଏହି ଯାତ୍ରା ଏକ ମୌଳିକ ରହସ୍ୟରୁ ଆରମ୍ଭ ହେଉଛି। ଏହା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗେ ଯେ ଉଦଜାନ ଏବଂ ଅମ୍ଳଜାନ ପରି ଉପାଦାନ, ଯାହା ସାଧାରଣ ତାପମାତ୍ରାରେ ଆମକୁ ଦେଖାଯାନ୍ତି ନାହିଁ, ସେଗୁଡ଼ିକ ଏକାଠି ହୋଇ କିପରି ଜୀବନଦାୟୀ ତରଳ ଜଳ ସୃଷ୍ଟି କରିପାରନ୍ତି। ଏମିତି ଏକ ପ୍ରଶ୍ନ ଯାହା ଶତାବ୍ଦୀ ଶତାବ୍ଦୀ ଧରି ବୈଜ୍ଞାନିକମାନଙ୍କୁ ଆକର୍ଷିତ କରିଆସିଛି। ଏହାର ଉତ୍ତର ସତରେ ବହୁତ ଚମତ୍କାର। ଆସନ୍ତୁ ଏହାକୁ ଟିକେ ଗଭୀର ଭାବେ ତର୍ଜମା କରିବା। ସମ୍ପୂର୍ଣ୍ଣ ରସାୟନ ବିଜ୍ଞାନ ମୂଳତଃ ବୈଦ୍ୟୁତିକ ଶକ୍ତିର ଆକର୍ଷଣ ଏବଂ ବିକର୍ଷଣ ଖେଳ ଉପରେ ନିର୍ଭର କରେ। ଯେତେବେଳେ ଉଦାଜନ ଏବଂ ଅମ୍ଳଜାନ ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି, ସେମାନଙ୍କର ବୈଦ୍ୟୁତିକ ପାର୍ଥକ୍ୟ ଏକ ଦୃଢ଼ ନୂତନ ଜଳ ଅଣୁ ସୃଷ୍ଟି କରେ। ଆଉ ମଜା କଥା ହେଲା, ଏହି ଆକର୍ଷଣ ଯୋଗୁଁ ହିଁ ନୂଆ ହୋଇ ତିଆରି ହୋଇଥିବା ଜଳର ଫୁଟନାଙ୍କ ତାର ମୂଳ ପୃଥକ୍ ଗ୍ୟାସ୍ଗୁଡ଼ିକ ତୁଳନାରେ ବହୁତ ଅଧିକ ହୋଇଯାଏ। ସେଥିପାଇଁ ତ ଜଳ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ଏହି ସାଧାରଣ ଲାଗୁଥିବା ପ୍ରତିକ୍ରିୟା ପଛରେ ଏକ ଲମ୍ବା ଐତିହାସିକ ଯାତ୍ରା ରହିଛି। ଅଷ୍ଟାଦଶ ଶତାବ୍ଦୀରେ ହେନରି କ୍ୟାଭେଣ୍ଡିସ୍ଙ୍କ ମୌଳିକ ଅଧ୍ୟୟନଠାରୁ କଥା ଆରମ୍ଭ। ତାପରେ 1995 ମସିହାରେ ଆଧୁନିକ କାଇନେଟିକ୍ ମଡେଲର ପ୍ରକାଶନ ଏବଂ ଶେଷରେ 2024ରେ ହୋଇଥିବା ଅଦ୍ଭୁତପୂର୍ବ ନାନୋସ୍କେଲ୍ ରେକର୍ଡିଂ। ବିଜ୍ଞାନ ଏହି ରହସ୍ୟକୁ ଭେଦିବା ପାଇଁ ଅନେକ ବାଟ ଅତିକ୍ରମ କରିଛି। ବର୍ତ୍ତମାନ ଆମେ ଥର୍ମୋଡାଇନାମିକ୍ସର ସେହି ଅଦୃଶ୍ୟ ନିୟମାବଳୀ ଉପରେ ନଜର ପକାଇବା, ଯାହା ଜଳ ଗଠନର ମୂଳଦୁଆ ଅଟେ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏନ୍ଥାଲ୍ପି। ସହଜ ଭାଷାରେ କହିଲେ, ଉଦଜାନ ଏବଂ ଅମ୍ଳଜାନରୁ ଜଳ ସୃଷ୍ଟି ହେବା ପ୍ରକ୍ରିୟାରେ ନୂତନ ରାସାୟନିକ ବନ୍ଧନ ତିଆରି ହୁଏ। ଯେତେବେଳେ ବି ଏହି ନୂତନ ବନ୍ଧନ ତିଆରି ହୁଏ, ସେତେବେଳେ ପ୍ରଚୁର ପରିମାଣରେ ଶକ୍ତି ବାହାରିଥାଏ। ଏହାକୁ ଏକ ଉଚ୍ଚମାତ୍ରାର ଏକ୍ସୋଥର୍ମିକ୍ ବା ତାପମୋଚୀ ପ୍ରତିକ୍ରିୟା କୁହାଯାଏ, ଯାହା ସମ୍ପୂର୍ଣ୍ଣ ରୂପେ ଏହାର ଏନ୍ଥାଲ୍ପି ପରିବର୍ତ୍ତନ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। କେବଳ ଏନ୍ଥାଲ୍ପି ନୁହେଁ, ଏଣ୍ଟ୍ରୋପିକୁ ବୁଝିବା ମଧ୍ୟ ସମାନ ଭାବରେ ଜରୁରୀ। ଥର୍ମୋଡାଇନାମିକ୍ସର ଦ୍ୱିତୀୟ ନିୟମ ଅନୁଯାୟୀ କୌଣସି ପ୍ରକୃତ ଏବଂ ସ୍ୱତଃସ୍ଫୂର୍ତ୍ତ ପରିବର୍ତ୍ତନ ଘଟିବାକୁ ହେଲେ ସମ୍ପୂର୍ଣ୍ଣ ପ୍ରଣାଳୀ ଏବଂ ଏହାର ଚାରିପାଖରେ ଥିବା ପରିବେଶର ମୋଟ ଏଣ୍ଟ୍ରୋପି ପରିବର୍ତ୍ତନ ସକାରାତ୍ମକ ହେବା ଦରକାର। ଏହା ହିଁ ବୈଜ୍ଞାନିକ ଭାବରେ ସ୍ଥିର କରେ ଯେ ଏହି ପ୍ରତିକ୍ରିୟାଟି ଆପେ ଆପେ ହେବ କି ନାହିଁ। ବିଜ୍ଞାନରେ ବ୍ୟବହୃତ ଏହି ଧରଣର ସମୀକରଣଗୁଡ଼ିକ ଗଣନାର ସଠିକତାକୁ ଦର୍ଶାଉଛି। ହିସାବ ସମୟରେ ପ୍ରତ୍ୟେକ ଉପାଦାନ, ଯେମିତିକି ସାମିଲ ଥିବା ଗ୍ୟାସ୍ ଏବଂ ତରଳ ପଦାର୍ଥର ସହଗଗୁଡ଼ିକୁ କେତେ ସୂକ୍ଷ୍ମ ଭାବରେ ନିଆଯାଏ, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼େ। ପ୍ରତିକ୍ରିୟାର ଏଣ୍ଟ୍ରୋପି ବାହାର କରିବା ପାଇଁ ଏହି ଗାଣିତିକ ପ୍ରକ୍ରିୟା ଅତ୍ୟନ୍ତ ଆବଶ୍ୟକ। ତେବେ ଏନ୍ଥାଲ୍ପି ଓ ଏଣ୍ଟ୍ରୋପିର ମିଶ୍ରଣରୁ ଆସେ ସବୁଠାରୁ ଶକ୍ତିଶାଳୀ ନିୟମ, ଗିବ୍ସ ଫ୍ରି ଏନର୍ଜି। ପ୍ରକୃତିର ନିୟମ ଅନୁଯାୟୀ ପ୍ରଣାଳୀଗୁଡ଼ିକ ସର୍ବଦା ସର୍ବନିମ୍ନ ମୁକ୍ତ ଶକ୍ତି ହାସଲ କରିବାକୁ ଚେଷ୍ଟା କରନ୍ତି। ଆଉ ଏହି ଗିବ୍ସ ସମୀକରଣ ହିଁ ହେଉଛି ସେହି ଚୂଡ଼ାନ୍ତ ନିଷ୍ପତ୍ତିକର୍ତ୍ତା, ଯାହା ସ୍ଥିର କରେ ଯେ ଉଦଜାନ ଏବଂ ଅମ୍ଳଜାନ ଆପେ ଆପେ ମିଶି ଜଳରେ ପରିଣତ ହେବେ। ମନେ ରଖନ୍ତୁ, ଏହି ସମୀକରଣର ମୂଲ୍ୟ ନକାରାତ୍ମକ ହେଲେ ହିଁ ପ୍ରକ୍ରିୟାଟି ଆଗକୁ ବଢ଼ିବ। ଏବେ ଆମେ ଅମୂର୍ତ୍ତ ନିୟମଗୁଡ଼ିକରୁ ବାହାରି ଉଦ୍ଯାନର ଦ୍ରୁତ ଏବଂ ପ୍ରଚଣ୍ଡ ଦହନ ପ୍ରକ୍ରିୟା ବା କାଇନେଟିକ୍ସ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଉଦ୍ଯାନ ଏକ ଅତ୍ୟନ୍ତ ଆକର୍ଷଣୀୟ ଏବଂ ଉତ୍କୃଷ୍ଟ ବିକଳ୍ପ ଇନ୍ଧନ ଭାବରେ ଉଭା ହୋଇଛି, କାରଣ ଏହାର ଅକ୍ସିଡେସନ ପ୍ରକ୍ରିୟା ବହୁତ ସରଳ, ଏହାର ଯୋଗାଣ ପ୍ରାୟତଃ ଅସୀମ ଏବଂ ସବୁଠାରୁ ବଡ଼ କଥା ହେଲା ଏହାର ମାସ୍ ଡିଫ୍ୟୁଜିଭିଟି ବା ବ୍ୟାପିବା କ୍ଷମତା ଅତ୍ୟନ୍ତ ଦ୍ରୁତ। ଏହା କିପରି ସମ୍ପ୍ରସାରିତ ହୁଏ ତାହା ଜାଣିବା ନିଶ୍ଚିତ ଭାବେ ରୋମାଞ୍ଚକର। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଆଣବିକ ଉଦଜାନ ବ୍ୟବହାର କରେ, ସେତେବେଳେ ତାହା ପରମାଣୁବିକ ଉଦଜାନ ସୃଷ୍ଟି କରେ। ଆଉ ଏହି ପରମାଣୁବିକ ଉଦଜାନ ହିଁ ହେଉଛି ସେହି ମୁଖ୍ୟ କାରକ, ଯାହା ଦହନ ପ୍ରଣାଳୀରେ ଅଗ୍ନିଶିଖାକୁ ଆଗକୁ ବଢ଼ାଇବାରେ ଏବଂ ଇନ୍ଧନକୁ ଜଳାଇବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ଭବିଷ୍ୟତରେ ଉଦଯାନକୁ ଏକ ପରିଷ୍କାର ଏବଂ ନିରାପଦ ଇନ୍ଧନ ଭାବରେ ବ୍ୟବହାର କରିବାକୁ ହେଲେ ଏହି ଦ୍ରୁତ ଏବଂ ପ୍ରଚଣ୍ଡ ଦହନ ପ୍ରକ୍ରିୟାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ଅତ୍ୟନ୍ତ ଜରୁରୀ। ଏହାର ସବୁଠାରୁ ବଡ଼ ଫାଇଦା ହେଲା ଏହା ଜଳିଲେ କୌଣସି ଅଙ୍ଗାରକାମ୍ଳ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରେ ନାହିଁ। ତେଣୁ ସଠିକ୍ କାଇନେଟିକ୍ ମଡେଲଗୁଡ଼ିକୁ ଉପରେ ଗବେଷଣା କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ତତ୍ତ୍ୱରୁ ବାସ୍ତବତା ଆଡ଼କୁ ଆମର ଯାତ୍ରା ବର୍ତ୍ତମାନ ଏକ ଦୃଶ୍ୟମାନ ଫଳାଫଳର ଅନୁସନ୍ଧାନରେ ପହଞ୍ଚିଛି। ଏକ କର୍ପୋରେଟ୍ ଟ୍ରେନିଂ ସ୍କ୍ରିପ୍ଟକୁ ଉଦାହରଣ ଭାବେ ନିଆଯାଉ। ଏକ ଭଲ ପ୍ରଶିକ୍ଷଣ କେବଳ ଥିଓରି ପଢ଼ାଇବା ପରିବର୍ତ୍ତେ କର୍ମକ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ଏବଂ ଦୃଶ୍ୟମାନ ଫଳାଫଳ ଉପରେ ଗୁରୁତ୍ୱ ଦିଏ। ଠିକ୍ ସେହିପରି ବୈଜ୍ଞାନିକ ପ୍ରକ୍ରିୟାରେ କେବଳ ଗାଣିତିକ ସମୀକରଣ ଯଥେଷ୍ଟ ନୁହେଁ। ବୈଜ୍ଞାନିକମାନଙ୍କୁ ସେହି ଥର୍ମୋଡାଇନାମିକ୍ସର ଲିଖିତ ସ୍କ୍ରିପ୍ଟ ପାଇଁ ଏକ ଦୃଶ୍ୟମାନ ବା ବାସ୍ତବିକ ପ୍ରମାଣ ଦରକାର ହୁଏ। ଶତାବ୍ଦୀ ଧରି ବିଜ୍ଞାନ ଜଗତ କେବଳ ତାତ୍ତ୍ୱିକ ମଡେଲ ଏବଂ କମ୍ପ୍ୟୁଟର ସମୀକରଣ ଉପରେ ନିର୍ଭର କରିଆସୁଥିଲା। କିନ୍ତୁ ସମସ୍ତଙ୍କର ଗୋଟିଏ ଚୂଡ଼ାନ୍ତ ସ୍ୱପ୍ନ ଥିଲା, ବାସ୍ତବରେ ଏହି ଉଦ୍ଯାନ ଏବଂ ଅମ୍ଳଜାନ ମିଶି ଜଳ ସୃଷ୍ଟି ହେବାର ଲୁଚକାଳି ଖେଳକୁ ନିଜ ଆଖିରେ ରିଅଲ ଟାଇମ୍ରେ ଦେଖିବା। ଆଉ ସେହି ସ୍ୱପ୍ନ କିପରି ସାକାର ହେଲା, ଆସନ୍ତୁ ଜାଣିବା ଏହି ବିଶେଷ ବିଭାଗରେ। କ୍ୟାମେରାରେ ଜଳକୁ କଏଦ କରିବା। ଏହି ଐତିହାସିକ ସଫଳତା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ସତ୍ୟରେ ଅବିଶ୍ୱାସନୀୟ। ନର୍ଥୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟର ଏକ ଗବେଷକ ଦଳ ଏହି ମାଇକ୍ରୋସ୍କୋପିକ୍ ଦୃଶ୍ୟ ରେକର୍ଡ କରିବା ପାଇଁ ଅତି ସତର୍କତାର ସହ କାମ କରିଥିଲେ। ସେମାନେ ଏକ ଅତି ପତଳା କାଚର ପର୍ଦ୍ଦା ଭିତରେ ମହୁଫେଣା ଆକୃତିର ନ୍ୟାନୋରିଆକ୍ଟର ତିଆରି କଲେ ଏବଂ ଗ୍ୟାସ୍ ଅଣୁଗୁଡ଼ିକୁ ସେଥିରେ ଆବଦ୍ଧ କରି ଶକ୍ତିଶାଳୀ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଜରିଆରେ ଏହାକୁ ପର୍ଯ୍ୟବେକ୍ଷଣ କଲେ। ତାହାପରେ ଯାହା ଘଟିଲା ତାହା ଇତିହାସ। ଗବେଷକମାନେ ପାଲାଡିୟମ୍ କ୍ୟାଟାଲିଷ୍ଟ ଭିତରକୁ ଉଦ୍ଦଜନ ପ୍ରବେଶ କରିବାର ଦୃଶ୍ୟ ସିଧାସଳଖ ଦେଖିଲେ। ଆଉ ସବୁଠୁ ରୋମାଞ୍ଚକର ମୁହୂର୍ତ୍ତ ଥିଲା ଯେତେବେଳେ ରିଅଲ ଟାଇମ୍ରେ ଆଖି ସାମ୍ନାରେ ଏକ କ୍ଷୁଦ୍ର ଜଳବିନ୍ଦୁ ତିଆରି ହେଲା। ଏହା ବିଜ୍ଞାନ ଜଗତ ପାଇଁ ଏକ ଯୁଗାନ୍ତକାରୀ ମୁହୂର୍ତ୍ତ ଥିଲା, ଯେଉଁଠି ଥିଓରି ବାସ୍ତବ ରୂପ ନେଲା। ଏବେ ପ୍ରଶ୍ନ ଉଠେ, ଏହି ଆବିଷ୍କାର କାହିଁକି ଏତେ ମହତ୍ତ୍ୱପୂର୍ଣ୍ଣ? କଥା ହେଉଛି, ନାନୋସ୍କେଲରେ ଏହି ପ୍ରତିକ୍ରିୟାକୁ ଦେଖିବା ଦ୍ୱାରା ବୈଜ୍ଞାନିକମାନେ ବର୍ତ୍ତମାନ ଜଳ ଉତ୍ପାଦନ ହାରକୁ ଆହୁରି ବଢ଼ାଇପାରିବେ। ଭବିଷ୍ୟତରେ ଏହି ଜ୍ଞାନକୌଶଳ ମହାକାଶ ଅନୁସନ୍ଧାନରେ, ଅନ୍ୟ ଗ୍ରହମାନଙ୍କରେ କିମ୍ବା ଆମ ପୃଥିବୀର ଅତ୍ୟନ୍ତ ଶୁଖିଲା ମରୁଭୂମି ଅଞ୍ଚଳରେ ବିଶୁଦ୍ଧ ଜଳ ତିଆରି କରିବାରେ ଏକ ବଡ଼ ବରଦାନ ସାବ୍ୟସ୍ତ ହୋଇପାରିବ। ଏହି ସମ୍ପୂର୍ଣ୍ଣ ଆଲୋଚନାରେ ଆମେ ଅଦୃଶ୍ୟ ନିୟମଗୁଡ଼ିକଠାରୁ ଆରମ୍ଭ କରି ବାସ୍ତବିକ ଦୃଶ୍ୟମାନ ପ୍ରମାଣ ପର୍ଯ୍ୟନ୍ତ ଏକ ଚମତ୍କାର ଯାତ୍ରା କଲେ। କିନ୍ତୁ ଶେଷରେ ଏହା ଆମ ମନରେ ଏକ ବିରାଟ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଗ୍ୟାସ୍ରୁ ଜଳ ଗଠନ ଭଳି ଏକ ଅଦୃଶ୍ୟ ପ୍ରକ୍ରିୟାକୁ କ୍ୟାମେରାରେ ଧରି ରଖିବା ସମ୍ଭବ ହେଲା, ତେବେ ଏହି ବ୍ରହ୍ମାଣ୍ଡର ଆଉ କେଉଁ ସବୁ ଆଶ୍ଚର୍ଯ୍ୟଜନକ ଅଦୃଶ୍ୟ ନିୟମଗୁଡ଼ିକ ମାଇକ୍ରୋସ୍କୋପିକ୍ ଜଗତରେ କଏଦ ହେବାକୁ ଅପେକ୍ଷା କରିଛନ୍ତି? ଏହା ନିଶ୍ଚିତ ଭାବେ ଆଗାମୀ ବୈଜ୍ଞାନିକ ଆବିଷ୍କାର ପାଇଁ ଏକ ନୂତନ ଦିଗଦର୍ଶନ। ଏହି ଆଲୋଚନାରେ ସାମିଲ ହୋଇଥିବାରୁ ଅଶେଷ ଧନ୍ୟବାଦ।